ପିଲାମାନେ ଆଜି ଆମେ ନବମ ଏବଂ ଦଶମ ଶ୍ରେଣୀ ପାଇଁ ଏକ ଦରଖାସ୍ତ ବିଷୟରେ ଆଲୋଚନା କରିବା। ଦରଖାସ୍ତଟି ହେଲା ଟୁ ଦ ପୋଷ୍ଟ ମାଷ୍ଟର କମ୍ପ୍ଲେନିଂ ଏବାଉଟ୍ ଦ ଇରେଗୁଲାର ଡେଲିଭରି ଅଫ୍ ପୋଷ୍ଟାଲ ଆର୍ଟିକଲ୍ସ। ତେଣୁ ପ୍ରଥମେ ଲେଖିବା ଟୁ ଦ ପୋଷ୍ଟ ମାଷ୍ଟର GPO ଓଲ୍ଡ ଟାଉନ ଭୁବନେଶ୍ୱର। ତାପରେ ଆମେ ଲେଖିବା ସବ୍ ବା ବିଷୟ କମ୍ପ୍ଲେଣ୍ଟ ଏବାଉଟ୍ ଇରେଗୁଲାର ଡେଲିଭରି ଅଫ୍ ପୋଷ୍ଟାଲ ଆର୍ଟିକଲ୍ସ। ପୋଷ୍ଟାଲ ବା ଡାକର ବିଭିନ୍ନ ପ୍ରକାର କାଗଜପତ୍ର ବଣ୍ଟନରେ ଅନିୟମିତତା ଯୋଗୁଁ ଅଭିଯୋଗ ସାର୍। ତାପରେ ଯେହେତୁ ଏଇଟା ହେଉଛି ଗୋଟିଏ ଗୋଷ୍ଠୀଗତ ଦରଖାସ୍ତ, ୱିଦ୍ ଅଣ୍ଡରସାଇଣ୍ଡ ନିମ୍ନ ସ୍ୱାକ୍ଷରକାରୀ, ଉଡ଼ୁ ଲାଇକ୍ ଟୁ ବ୍ରିଙ୍ଗ ଟୁ ୟୋର କାଇଣ୍ଡ ନୋଟିସ୍, ଆପଣଙ୍କର ଦୃଷ୍ଟିଗୋଚର କରିବା ପାଇଁ। କ'ଣ ନା ଦ ଫଲୋଇଙ୍ଗ ଫ୍ୟାକ୍ଟସ ଫର୍ ୟୋର ନେସେସରୀ ଆକ୍ସନ୍, ନିମ୍ନୋକ୍ତ ଘଟଣାକୁ ଦୃଷ୍ଟିଗୋଚର କରିବା ପାଇଁ ଆମେ ଆପଣଙ୍କର ପଦକ୍ଷେପ କାମନା କରୁଛୁ। ଦାଟ ଦ ପୋଷ୍ଟମ୍ୟାନ ଇନଚାର୍ଜ ଅଫ୍ କେଦାରଲେନ୍ ଭୁବନେଶ୍ୱର ଡଜ୍ ନଟ୍ ଡିସଚାର୍ଜ ହିଜ୍ ଡ୍ୟୁଟି ପ୍ରପର୍ଲି, ତା'ର କାର୍ଯ୍ୟକୁ ବା କର୍ତ୍ତବ୍ୟକୁ ଠିକ୍ ଭାବରେ ନିର୍ବାହ କରୁନାହିଁ। ପୋଷ୍ଟାଲ ଆର୍ଟିକଲ୍ସ ଆର୍ ନଟ୍ ରିସିଭ୍ଡ ଇନ୍ ଟାଇମ୍, ଡାକ ସମ୍ବନ୍ଧୀୟ କାଗଜପତ୍ର ଠିକ୍ ସମୟରେ ଆମେ ପାଉନାହୁଁ। ୱି ସମଟାଇମ୍ସ ବା ହି ସମଟାଇମ୍ସ ଡିସାପିୟର୍ସ ଫର୍ ଡେଜ୍ ଟୁଗେଦର, ସେ ବେଳେବେଳେ ଦିନ ଦିନ ଧରି ଅଦୃଶ୍ୟ ହେଇଯାଏ। ଇଭେନ୍ ସମଟାଇମ୍ସ ଆଇ ରିସିଭ୍ଡ ଡେଡ୍ ଲେଟର୍ସ, ଏପରିକି ବେଳେବେଳେ ମୁଁ ମଧ୍ୟ ଡେଡ୍ ଲେଟର୍ ସବୁ ପାଇଛି, ତାରିଖ ସରିଗଲା ପରେ ଚିଠିଟି ଆସୁଛି। ସଚ୍ ନେଗ୍ଲିଜେନ୍ସ ଇଜ୍ ରେଗୁଲାର, ଏଇ ପ୍ରକାର ଅବହେଳା ତା'ର ନିୟମିତ ଭାବରେ କରୁଛି। ଇନ୍ସ୍ପାଇଟ୍ ଅଫ୍ ରିପିଟେଡ୍ କମ୍ପ୍ଲେଣ୍ଟ, ବାରମ୍ବାର ଅଭିଯୋଗ ସତ୍ତ୍ୱେ ଦ ପିପୁଲ୍ ଅଫ୍ ଦି ଏରିଆ ଆର୍ ଡିସାଟିସ୍ଫାଏଡ୍ ୱିଥ୍ ହିମ୍, ଏ ଅଞ୍ଚଳର ଲୋକମାନେ ତା ଉପରେ ଭାରି ଅସନ୍ତୁଷ୍ଟ। ହି ଟାକ୍ସ ଡିଫରେଣ୍ଟ ପ୍ଲିଜ୍ ଅଫ୍ ହିଜ୍ ଆବସେନ୍ସ, ତା ଅନୁପସ୍ଥିତିର ବିଭିନ୍ନ ଛଳନା ସେ ଦେଖାଏ। ଡିଫରେଣ୍ଟ ପ୍ଲିଜ୍ ଅଫ୍ ହିଜ୍ ଆବସେନ୍ସ, ନେସେସରୀ ଷ୍ଟେପ୍ସ ଏକ୍ସପେକ୍ଟେଡ୍ ଫର୍ ଦି ସ୍ମୁଥ୍ ରନିଂ ଅଫ୍ ହିଜ୍ ଡ୍ୟୁଟି। ଏଥି ନିମନ୍ତେ ଆମେ ଆଶା କରୁଛୁ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଏ କାମ ସୁରୁଖୁରୁରେ ଚାଲିବାକୁ। ଏଇଠି ଲେଖିସାରିଲା ପରେ ଆଉ ଗୋଟିଏ ପାରା ଲେଖିବ, ଦେୟାରଫର୍ ଆଇ ରିକ୍ୱେଷ୍ଟ ୟୁ ବା ୱି ରିକ୍ୱେଷ୍ଟ ୟୁ ଟୁ କାଇଣ୍ଡଲି ଟେକ୍ ଷ୍ଟେପ୍ସ ଟୁ ଏନ୍ସିଓର, ନିଶ୍ଚିତ କରିବା ପାଇଁ ପୋଷ୍ଟାଲ ବା ସ୍ପିଡ୍ ପୋଷ୍ଟାଲ ସର୍ଭିସ ଦ୍ରୁତଗତିରେ ଏହି କାର୍ଯ୍ୟ ଚାଲିବା ପାଇଁ, ଫର୍ ହ୍ୱିଚ୍ ଦ ଇନହାବିଟାଣ୍ଟସ୍ ଅଫ୍ ଆୱାର ଲୋକାଲିଟି
ଯେଉଁଥିପାଇଁ କି ଆମ ଅଞ୍ଚଳର ଅଧିବାସୀମାନେ ୱିଲ୍ ବି ହାଇଲି ଓବ୍ଲାଇଜ୍ଡ ଆପଣଙ୍କ ନିକଟରେ ଚିର ବାଧିତ ରହିବେ। ତାପରେ ଲେଖିବ ୟୋର୍ସ ଫେଥଫୁଲି ଏସ୍ କେ ରାଉତ। ଏପଟରେ ବାଁ ପଟରେ କେଦାରଲେନ୍ ଭୁବନେଶ୍ୱର, ତାରିଖଟି 20 April 2020। ଏହିପରି ଭାବରେ ଦରଖାସ୍ତଟିକୁ ଅଭ୍ୟାସ କରିବ ଏବଂ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଥିବ ତାହେଲେ ଟିକିଏ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ।